ଗୁଜରାଟ ମୁନ୍ଦ୍ରାରେ ଥିବା ଆଦାନୀ ଗ୍ରୁପ୍ର କପର ୟୁନିଟ୍ ତାର ଉତ୍ପାଦନ ଆରମ୍ଭ କରିଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ସହାୟକ କମ୍ପାନୀ କଚ୍ କପର ଲିମିଟେଡ୍ ଏହାର ଗ୍ରୀନ୍ଫିଲ୍ଡ କପର ରିଫାଇନରୀ ପ୍ରକଳ୍ପର ପ୍ରଥମ ୟୁନିଟ୍ କମିସନିଂ ହୋଇଛି, ଅର୍ଥାତ୍ ଆରମ୍ଭ ହୋଇଛି ଉତ୍ପାଦନ। ଏହାସହ ପ୍ରଥମ କରି ମେଟାଲ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଛି ଆଦାନୀ ଗ୍ରୁପ୍। ଦୁଇଟି ପର୍ଯ୍ୟାୟରେ ବାର୍ଷିକ 1 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ନିର୍ମାଣ କରୁଛି ଆଦାନୀ ଏଣ୍ଟରପ୍ରାଇଜର୍ସ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି $1.2 ବିଲିୟନ ନିବେଶ କରିଛି ଆଦାନୀ ଏଣ୍ଟରପ୍ରାଇଜର୍ସ। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 0.5 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ସମାନ ଭାବେ ଆଉ 0.5 ମିଲିୟନ ଟନ୍ ଯୋଗ ହେବା ସହିତ ମୋଟ ଉତ୍ପାଦନ କ୍ଷମତା 1 ମିଲିୟନ ଟନ୍କୁ ବୃଦ୍ଧି ପାଇବ। ଏହାସହ ବିଶ୍ୱର କୌଣସି ଗୋଟିଏ ସ୍ଥାନରେ ଥିବା ସର୍ବବୃହତ କଷ୍ଟମ ସ୍ଲେଟରର ପ୍ଲାଣ୍ଟ ହେବ କଚ୍ କପର ଲିମିଟେଡ୍। ଏହି ପ୍ଲାଣ୍ଟରେ ପ୍ରତ୍ୟକ୍ଷ ଭାବେ 2000 ଏବଂ ପରୋକ୍ଷରେ 5000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। ମୁନ୍ଦ୍ରାର କପର ପ୍ଲାଣ୍ଟରୁ ଉତ୍ପାଦନ ଆରମ୍ଭ ହେବା ପରେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ କହିଛନ୍ତି, ଏହି ବିଶାଳ ଏବଂ ଆକାଂକ୍ଷିତ ପ୍ରକଳ୍ପର ତ୍ୱରିତ କାର୍ଯ୍ୟକ୍ଷମ ହେବା ବିଶ୍ୱରେ କପର କ୍ଷେତ୍ରରେ ଭାରତକୁ ଆଗରେ ରଖିବାର ପ୍ରତିବଦ୍ଧତାକୁ ଦର୍ଶାଉଛି। 2070 ସୁଦ୍ଧା ଭାରତର କାର୍ବନ ନ୍ୟୁଟ୍ରାଲିଟି ଟାର୍ଗେଟ୍ ପୂରଣ ପାଇଁ ଘରୋଇ କପର ଇଣ୍ଡଷ୍ଟ୍ରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ସେ କହିଛନ୍ତି। ରିନ୍ୟୁଏବଲ୍ ଏନର୍ଜି, ଇଲେକ୍ଟ୍ରିକ୍ ଗାଡ଼ି, ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ଏବଂ ପାୱାର ଟ୍ରାନ୍ସମିସନ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କରେ କପର ଆବଶ୍ୟକତା ହୋଇଥାଏ। କଚ୍ କପର ବର୍ତ୍ତମାନ କଚ୍ କପର ଟ୍ୟୁବ୍ ଲିମିଟେଡ୍ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଉଛି, ଯାହାଫଳରେ ଆଗାମୀ ଦିନରେ ଫରୱାର୍ଡ ଇଣ୍ଟିଗ୍ରେସନ୍ ଷ୍ଟ୍ରାଟେଜି ଭାବରେ ପୋର୍ଟଫୋଲିଓରେ କପର ଟ୍ୟୁବ୍ ଯୋଡ଼ି ହେବ। ଏହି ଟ୍ୟୁବ୍ଗୁଡ଼ିକ ଏୟାର କଣ୍ଡିସନିଂ ଏବଂ ରେଫ୍ରିଜେରେସନ୍ରେ ବ୍ୟବହାର କରାହେବ। କଚ୍ କପର ଲିମିଟେଡ୍ରେ ବ୍ୟବହାର ହୋଇଥିବା ଟେକ୍ନୋଲୋଜିରେ ସର୍ବନିମ୍ନ କାର୍ବନ ପ୍ରଦୂଷଣ ହେବ। ପ୍ଲାଣ୍ଟର 1/3 ଅଞ୍ଚଳକୁ ଗ୍ରୀନ୍ ବେଲ୍ଟ ସ୍ପେସ୍ ଭାବରେ ରଖାଯାଇଛି ଏବଂ ପ୍ରକଳ୍ପର 15% ଅର୍ଥ ପରିବେଶ ସୁରକ୍ଷା ଦିଗରେ ଖର୍ଚ୍ଚ କରାଯାଇଛି। ପରିବେଶ ଉପରେ ପ୍ରଭାବ କମ୍ କରିବା ପାଇଁ ପ୍ଲାଣ୍ଟରେ ଜିରୋ ଲିକ୍ୱିଡ୍ ଡିସ୍ଚାର୍ଜ ମଡେଲ ବ୍ୟବହାର ହୋଇଛି ଏବଂ ଅପରେସନ୍ ପାଇଁ ନିଷ୍କ୍ରିୟ ଜଳର ବ୍ୟବହାର କରାଯାଉଛି। ଏଥିସହିତ ବ୍ୟବହାର ହୋଇଥିବା ଜଳକୁ ପୁନଃ ବ୍ୟବହାର ପାଇଁ ରିସାଇକଲ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।